ନମସ୍କାର ଛାତ୍ରବନ୍ଧୁ। ବହୁତ ସମୟରେ ଛାତ୍ରମାନେ ଭାବନ୍ତି ଯେ ନିଟ୍ରେ ସଫଳତାର ଏକମାତ୍ର ରହସ୍ୟ ହେଉଛି କଠିନ ପରିଶ୍ରମ। ମୁଁ ମଧ୍ୟ ଏହା ସହ ଏକମତ। କିନ୍ତୁ ଆଜି ମୁଁ ଆପଣମାନଙ୍କୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା କହିବାକୁ ଚାହେଁ। ବାସ୍ତବରେ ପରିଶ୍ରମ ଦୁଇ ପ୍ରକାରର ହୋଇଥାଏ ଏବଂ ଅଧିକାଂଶ ଛାତ୍ର କେବଳ ଗୋଟିଏ ପ୍ରକାରର ହିଁ ପରିଶ୍ରମ କରନ୍ତି। ସେଇଥିପାଇଁ ଘଣ୍ଟା ଘଣ୍ଟା ଧରି ପଢ଼ିବା ପରେ ମଧ୍ୟ ସେମାନେ ନିଜ ଆଶା ଅନୁଯାୟୀ ଫଳ ପାଇପାରନ୍ତି ନାହିଁ। ଚାଲନ୍ତୁ ବୁଝିବା। ଧରନ୍ତୁ, ଜଣେ ଛାତ୍ର ମାସ ମାସ ଧରି ଫିଜିକ୍ସ, କେମିଷ୍ଟ୍ରି ଏବଂ ବାୟୋଲୋଜି ପଢୁଛନ୍ତି। ସେ କ୍ଲାସ୍ କରୁଛନ୍ତି, ସେ କ୍ୱେଶ୍ଚିନ୍ ସଲ୍ଭ କରୁଛନ୍ତି, ସେ କନସେପ୍ଟ ବୁଝୁଛନ୍ତି, ସେ ଏନସିଆରଟି ବହି ପଢୁଛନ୍ତି, ଫର୍ମୁଲା, ରିଆକ୍ସନ ଏବଂ ଡାଇଗ୍ରାମ ଶିଖୁଛନ୍ତି। ଏହା ହେଉଛି ପ୍ରଥମ ପ୍ରକାରର କଠିନ ପରିଶ୍ରମ। ମୁଁ ଏହାକୁ କହେ ସ୍କିଲ୍ ବିଲ୍ଡିଂ ହାର୍ଡୱାର୍କ। ଏହାର ଉଦ୍ଦେଶ୍ୟ ହେଉଛି ଆପଣଙ୍କୁ ପ୍ରଶ୍ନର ସଠିକ ଉତ୍ତର ଦେବା ପାଇଁ ଆପଣଙ୍କୁ ସକ୍ଷମ କରାଇବା। ଏହି ପରିଶ୍ରମ ଆପଣଙ୍କର ଏକ୍ୟୁରେସିକୁ ବଢାଏ। ଘରେ ବସି ସମୟର କୌଣସି ଚାପ ନଥିବା ସମୟରେ ଆପଣ ଯଦି ପ୍ରଶ୍ନର ସଠିକ ଉତ୍ତର ଦେଇପାରୁଛନ୍ତି, ତାହେଲେ ଆପଣଙ୍କର ଏକ୍ୟୁରେସି ବଢୁଛି। ଭୁଲ ବିକଳ୍ପ କାହିଁକି ଭୁଲ, ତାହା ଯଦି ଆପଣ ବୁଝିପାରୁଛନ୍ତି, ତେବେ ଆପଣଙ୍କର ଏକ୍ୟୁରେସି ବଢୁଛି। କନସେପଚୁଆଲ ମିଷ୍ଟେକ୍ କମୁଛି, ତେବେ ଏକ୍ୟୁରେସି ବଢୁଛି। ଏହି ପର୍ଯ୍ୟାୟ ଅତ୍ୟନ୍ତ ଆବଶ୍ୟକ। କିନ୍ତୁ ଏଠାରେ ଗୋଟେ ସମସ୍ୟା ଅଛି। ନିଟ୍ ତ ଆପଣଙ୍କର ଷ୍ଟଡି ଟେବୁଲରେ ହବନି। ନିଟ୍ ହୁଏ ଏକ ଚାପପୂର୍ଣ୍ଣ ପରୀକ୍ଷା ପରିବେଶରେ, ଯେଉଁଠାରେ କି ସମୟ ସୀମିତ ଥାଏ, ପ୍ରଶ୍ନ ସଂଖ୍ୟା ବହୁତ ଅଧିକ ଥାଏ। ସେଠାରେ ମାନସିକ କ୍ଳାନ୍ତି ଥାଏ, ସେଠାରେ ଚିନ୍ତା ଥାଏ, ଚାପ ଥାଏ ଏବଂ ଏଇଥିପାଇଁ ଦରକାର ହୁଏ ଦ୍ୱିତୀୟ ପ୍ରକାରର କଠିନ ପରିଶ୍ରମ।